ହ୍ୟାଲୋ ବନ୍ଧୁଗଣ, ଆପଣମାନେ ସ୍ୱାଗତ କରୁଛି ଫ୍ୟାଟ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂତନ ଏପିସୋଡ଼କୁ। ଗତ 18 ତାରିଖରେ ଆର୍ ବି I ୟାନିକି ରିଜର୍ଭ ବ୍ୟାଙ୍କ ଅଫ୍ India ଭାରତରେ ନୂଆ 50 ଟଙ୍କିଆ ନୋଟ୍କୁ ଇସ୍ୟୁ କରିସାରିଛି, ଯାହା ବିଷୟରେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟବସିତ। ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ନୂଆ 50 ଟଙ୍କିଆ ନୋଟ୍ ବିଷୟରେ ସମସ୍ତ ତଥ୍ୟ ପାଇପାରିବେ। ନୂଆ 50 ଟଙ୍କିଆ ନୋଟ୍ଟି କିପରି ରହିବ, ତାର କଲର୍ କ'ଣ ରହିବ, ସେଥିରେ କ'ଣ କ'ଣ ନୂଆ ଫିଚର୍ ରହିବ, ସେଥିରେ କାହାର ଫଟୋ ରହିବ ଏବଂ ଭାରତରେ ପୁରୁଣା 50 ଟଙ୍କିଆ ନୋଟ୍ ଆଉ ଚଳିବ ନା ଚଳିବନି, ଏ ସମସ୍ତ କଥା ଆପଣ ଏ ଭିଡ଼ିଓରେ ପାଇପାରିବେ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଓଡ଼ିଶାର ସର୍ବପ୍ରଥମ and only one motivational and scientifical YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାର ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରି ଆମ ସମସ୍ତ ଭିଡ଼ିଓର ଅପଡେଟ୍ ପାଇନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗତ 18 ତାରିଖ ପ୍ରେସ୍ ମିଟ୍ରେ ଆର୍ ବି I ୟାନିକି ରିଜର୍ଭ ବ୍ୟାଙ୍କ of ଇଣ୍ଡିଆର ଗଭର୍ଣ୍ଣର ଉର୍ଜିତ ପଟେଲ ଭାରତରେ ନୂଆ 50 ଟଙ୍କିଆ ନୋଟ୍ ଇସ୍ୟୁ କରିସାରିଛନ୍ତି, ଯାହାକି ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଭାରତର ବଜାରରେ ପ୍ରବେଶ କରିବ। ଯେଉଁ ନୋଟ୍ର ମଧ୍ୟଭାଗରେ ପୂର୍ବପରି ମହାତ୍ମା ଗାନ୍ଧୀଙ୍କ ଫଟୋ ରହିବା ସହିତ ସେଥିରେ ନୂଆ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ସିଗ୍ନେଚର ରହିବ ଏବଂ ନୋଟ୍ର ପଛପଟେ ଏକ ପ୍ରାଚୀନ କୀର୍ତ୍ତିରାଜି ହାମ୍ପି ରଥ ରହିବ, ଯାହାକି ଭାରତର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ନୂଆ ନୋଟ୍ର କଲର୍ ଫ୍ଲୋରୋସେଣ୍ଟ ବ୍ଲୁ ଅର୍ଥାତ୍ ଈଷଦ୍ ନୀଳ ରହିବ ଏବଂ ସେଥିରେ କିଛି ଜ୍ୟାମିତିକ ଚିହ୍ନ ମଧ୍ୟ ରହିବ। ନୂଆ ନୋଟ୍ର ଦୈର୍ଘ୍ୟ 135 ମିଟର ଥିଲାବେଳେ ପ୍ରସ୍ଥ 66 ମିଟର ରହିବ। ନୂଆ ନୋଟ୍ ଜାରି ହେବା ପରେ କ'ଣ ସତରେ ପୁରୁଣା ନୋଟ୍ ବନ୍ଦ ହେଇଯିବ? ଆପଣମାନଙ୍କ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଠୁଥିବ, ଯେବେ ନୂଆ ନୋଟ୍ ବଜାରକୁ ଆସିବ ତେବେ ପୁରୁଣା ନୋଟ୍, ପୁରୁଣା 50 ଟଙ୍କିଆ ନୋଟ୍ ବଜାରରେ ଚାଲିବ ନା ଚାଲିବ ନାହିଁ? ଏ ସମ୍ପର୍କରେ ଆର୍ ବି I ନିଜର ସ୍ପଷ୍ଟତା ଜାରି କରି ଜଣାଇଛି କି ନୂଆ ନୋଟ୍ରେ ପ୍ରବେଶ କଲା ପରେ ମଧ୍ୟ ମାର୍କେଟରେ ପୁରୁଣା ନୋଟ୍ ପୂର୍ବପରି ଚାଲୁ ରହିବ। ପୁରୁଣା 50 ଟଙ୍କିଆ ନୋଟ୍ ପୂର୍ବପରି ମାର୍କେଟରେ ଚାଲୁ ରହିବ। ନୂଆ ନୋଟ୍ ସହିତ ପୁରୁଣା 50 ଟଙ୍କିଆ ନୋଟ୍ ମଧ୍ୟ ମାର୍କେଟରେ ଚାଲିବ। ଏହି ନୂଆ ନୋଟ୍ ବିଷୟରେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରି ଆପଣଙ୍କ ବନ୍ଧୁବର୍ଗଙ୍କୁ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଆମକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଆପଣଙ୍କର ଫିଡ଼ବ୍ୟାକ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବୁତକ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। Lastly, thank you for everyone watching this.